ନମସ୍କାର, ମୁଁ ଜ୍ୟୋତିର୍ବି ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ସାପ୍ତାହିକ ରାଶି ଫଳ କାର୍ଯ୍ୟକ୍ରମକୁ। ଆଲୋଚନା କରିବା ତୁଳା ରାଶି ଉପରେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ବହୁ ସଂଘର୍ଷର ସାମ୍ନା କରି ଚିନ୍ତିତ ରହିବେ। ଆକସ୍ମିକ କିଛି ଘଟଣା ଦୁର୍ଘଟଣା ପାଇଁ ମଧ୍ୟ କଷ୍ଟ ଅନୁଭବ କରିବେ ଏବଂ ଶରୀରରେ କିଛି ଦୀର୍ଘକାଳୀନ ରୋଗ ମଧ୍ୟ ଦେଖାଦେବ। ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବଢ଼ିବ। ପୈତୃକ ସମ୍ପତ୍ତି ପାଇଁ କରିଥିବା ସଂଘର୍ଷର ମଧ୍ୟ ସଫଳତା ମିଳିବ ଏବଂ ସମ୍ପତ୍ତିର ସମାଧାନ ଲକ୍ଷ୍ୟ କରିବେ। ଗୃହ ନିର୍ମାଣ ପାଇଁ ଗୃହ ନିର୍ମାଣ ଇତ୍ୟାଦି କାର୍ଯ୍ୟ ମଧ୍ୟ ପ୍ରାରମ୍ଭ କରିବାର ଯୋଗ ରହୁଛି। କୌଣସି ବହୁମୂଲ୍ୟ ଉପହାର ପ୍ରାପ୍ତ କରିବାର ଯୋଗ ରହୁଛି। ଭୋଗୁଥିବା ରୋଗରୁ କିଛି ମାତ୍ରାରେ ଉପଶମ ମିଳିବ। ନିଜର କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅନ୍ୟକୁ ବିଶ୍ୱାସ କରି ସମସ୍ୟାରେ ପଡ଼ିପାରନ୍ତି। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସମସ୍ୟାରେ ପଡ଼ିବେ ଏବଂ ବଡ଼ ଧରଣର ଠକାମିର ମଧ୍ୟ ଶିକାର ହୋଇପାରନ୍ତି। ପିତାଙ୍କ ସହ ଉତ୍ତମ ସମ୍ପର୍କ ସମ୍ବନ୍ଧ ରହିବ। ଧର୍ମ ଉପରେ ବିଶ୍ୱାସ ଭରସା କମ୍ ରଖିବେ ଏବଂ କୌଣସି ସମ୍ପତ୍ତି କ୍ରୟ କରିବାର ଅଭିଳାଷା ବଢ଼ିବ। ସଂଘର୍ଷ କରି କାର୍ଯ୍ୟରେ ସଫଳତା ମିଳିବାର ଯୋଗ ରହୁଛି ଏବଂ ମଧ୍ୟମ ଧରଣର ସ୍ଥିତି ରହୁଛି। ଭାଗ୍ୟ ମଧ୍ୟମ ରହିବ ଆପଣଙ୍କର। ଯାହା ବି ଚେଷ୍ଟା କରିବେ ପରିଶ୍ରମ କଲାପରେ ଶେଷ ମୁହୂର୍ତ୍ତରେ ଆପଣଙ୍କୁ ସଫଳତା ରହିବ ଏ ସପ୍ତାହର ଶେଷ ଭାଗରେ ଏବଂ ସଫଳତା ପାଇଁ ଅଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ। ସମାଜରେ ପ୍ରତିଷ୍ଠିତ ମଧ୍ୟ ହେବେ। କର୍ମକ୍ଷେତ୍ରରେ ସମସ୍ୟା ଲକ୍ଷ୍ୟ କରିବେ। କରୁଥିବା ଚାକିରିକୁ ଛାଡ଼ିବା ପାଇଁ ଚିନ୍ତା କରିବେ। ଅଯଥାରେ ଯାତ୍ରା କରନ୍ତୁ ନାହିଁ, ସମସ୍ୟାରେ ପଡ଼ିବାର ଯୋଗ ରହୁଛି। କୌଣସି ଦୁର୍ଲଭ ସ୍ଥାନକୁ ଯାତ୍ରା କରିବେ। ଉତ୍ତମ ଧନ ଆୟ ଧନ ସଞ୍ଚୟର ଯୋଗ ରହିବ ଏବଂ ପରିଶ୍ରମ ଉପରେ ବିଶ୍ୱାସ ବଢ଼ିବ। ନିଜର ସଞ୍ଚିତ ଅର୍ଥ ଅନ୍ୟକୁ ଋଣ ଆକାରରେ ଦେଇ ଚିନ୍ତିତ ମଧ୍ୟ ରହିବେ। ବନ୍ଧୁ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଛି। ସପ୍ତାହରେ ପ୍ରତିକାର କରନ୍ତୁ। ଓଂ ଏକ ଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହେ ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ଏବଂ ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ନାରଙ୍ଗୀ, ଶୁଭ ସଂଖ୍ୟା 4। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।